ଏବେ ଦେଖୁଛନ୍ତି ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ଥିବା ଶ୍ରୀ ଜଗନ୍ନାଥ ବିହାରର ଶିରିଡ଼ି ସାଇ ମନ୍ଦିର। ଆଉ ଦିନ 12ଟା ହେଇଗଲା ପରେ ସାଧାରଣତଃ ମନ୍ଦିର ବନ୍ଦ ରହେ, ସେଇଟା ଗୋଟେ ପରମ୍ପରା ରହିଛି। ଏବେ ମନ୍ଦିର ବନ୍ଦ ଅଛି ଏବଂ ଏଠି ମଧ୍ୟ ସେଇ ଭବ୍ୟ ପୂଜା ପାଠ ସବୁକିଛି ହେଉଛି, ଯାହା ଶିରିଡ଼ିରେ ହୁଏ। ଇଏ ହେଉଛି ସେଇଭଳି ଏକ ମନ୍ଦିର, ବହୁତ ପୁରୁଣା ମନ୍ଦିର। 10 ବର୍ଷରୁ ଅଧିକ ଦିନ ହେଲା ଏଠି ମନ୍ଦିର ଗଢ଼ି ଉଠିଛି। ଆଉ ସବୁଠୁ ମଜା କଥା ହେଲା ଯେ ଶିରିଡ଼ି ସାଇ ବାବାଙ୍କର ଯେଉଁ ଲୋକପ୍ରିୟତା ବଢ଼ି ଚାଲିଛି, ସେ ଅନୁସାରେ ଏବେ ଭୁବନେଶ୍ୱର ସହରରେ 30ରୁ ଅଧିକ ଶିରିଡ଼ି ସାଇ ମନ୍ଦିର ଅଛି ଏବଂ ସେଥିରୁ ପ୍ରାୟ 15ଟି ଭବ୍ୟ ମନ୍ଦିର ବା ବିଶାଳ ମନ୍ଦିର ଗଢ଼ି ଉଠିଛି। ଇଏ ହେଉଛି ବରମୁଣ୍ଡା ଅଞ୍ଚଳରେ ସେମିତି ଏକ ମନ୍ଦିର। ଏଠି ସବୁ ପ୍ରକାରର ଯେଉଁ 12 ମାସରେ 13 ଜାତ ଭଳିଆ ଯେତେ ପର୍ବପର୍ବାଣୀ, ଯାତ୍ରା ସବୁ ଅଛି ଶିରିଡ଼ି ସାଇ ବାବାଙ୍କର, ସବୁ ଏଠି ହୁଏ, ପାଳନ ହୁଏ। ମୁଁ ଆଉ ଅଳ୍ପ ସମୟ ପରେ, ଆଉ ଟିକେ ପରେ ମୁଁ ଆଉ ଏକ ମନ୍ଦିର ଦେଖିବି ବରମୁଣ୍ଡାରେ ଏବଂ ସେଠି ମଧ୍ୟ ଆଉ ଏକ ଶିରିଡ଼ି ସାଇ ମନ୍ଦିର ଗଢ଼ି ଉଠିଛି କିପରି। ଏବେ ମୁଁ ସେଇ ଜାଗାକୁ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖୁଛନ୍ତି ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀର ସେଇ ମନ୍ଦିର ମାଳିନୀ ପରିସର, ଯେଉଁ ପରିସରରେ ବିଭିନ୍ନ ପ୍ରକାର ମନ୍ଦିର ଅଛି। ଏଠି ପତିତ ପାବନଙ୍କ ମନ୍ଦିର ଅଛି, ମହାବୀର ମାନେ ହନୁମାନଙ୍କ ମନ୍ଦିର ବି ରହିଛି, ସେଠି ଆଖଣ୍ଡଳମଣିଙ୍କ ମନ୍ଦିର ରହିଛି, ସେଠି ମା ଗୌରୀଙ୍କ ମନ୍ଦିର ରହିଛି। ଏମିତି ବିଭିନ୍ନ ମନ୍ଦିରର ଗହଳି ଭିତରେ ଏବେ କିଛି ବର୍ଷ ହେଲା, 2-3 ବର୍ଷ ହେଲା ଗଢ଼ି ଉଠିଛି ଏଇ ଶିରିଡ଼ି ସାଇ ମନ୍ଦିର। ଆପଣମାନେ ଦେଖୁଛନ୍ତି, ଏଠି ଶ୍ରଦ୍ଧା ସବୁରି ଲେଖାଯାଇଛି, ଯେଉଁଟାକି ଶିରିଡ଼ି ସାଇ ବାବାଙ୍କର ବେଶୀ ଲୋକପ୍ରିୟ ବାଣୀ, ଶ୍ରଦ୍ଧା ଏବଂ ସବୁରି। ଏବଂ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ ବୋଲିକରି ମଧ୍ୟ ସେଠି ଲେଖାଯାଇଛି। ଏବଂ ଦିନକୁ ଦିନ ଯେଉଁଭଳି ଭାବରେ ଏଇ ବାବାଙ୍କର, ଇଏ ତ ଭଗବାନ ନୁହନ୍ତି, ବାବା, ବାବାଙ୍କର ଯେଉଁ ଲୋକପ୍ରିୟତା ବଢ଼ି ଚାଲିଛି, ସେଥିପାଇଁ ଭୁବନେଶ୍ୱର ସହରରେ ବହୁତ ପରିମାଣରେ ମନ୍ଦିର ଗଢ଼ି ଉଠିଛି ଏବଂ କେତେକ ମନ୍ଦିରରେ ମଧ୍ୟ ତାଙ୍କ ମୂର୍ତ୍ତି ମଧ୍ୟ ସ୍ଥାପନ କରାହେଇଯାଉଛି ଯେ ଆମର ହିନ୍ଦୁ ଦେବାଦେବୀଙ୍କ ଗହଣ ଭିତରେ। ତେଣୁ ଏଠି ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏ ମନ୍ଦିରର ଇଏ ହେଉଛି ପ୍ରବେଶ ଦ୍ୱାର ଏବଂ ତାରି ଭିତରେ ସବୁ ଗଢ଼ି ଉଠିଛି ଅନେକ ମନ୍ଦିର। ମୋର କେବଳ ସେଇ କଥା କହିବାର ଥିଲା ଯେ କିଭଳି ଭାବରେ ମାତ୍ର 1 କିଲୋମିଟରରୁ କମ୍ ବ୍ୟବଧାନରେ ମଧ୍ୟ ଭବ୍ୟ ମନ୍ଦିର, ବିଶାଳ ମନ୍ଦିରମାନ ସବୁ ଗଢ଼ି ଉଠିଛି ଶିରିଡ଼ି ସାଇ ବାବାଙ୍କ ପାଇଁ। ଏବଂ ଆମର ପରମ୍ପରା ଅନୁସାରେ ଦିନ 12ଟା ପରେ ଯେଉଁ ମନ୍ଦିର ବନ୍ଦ ରହେ, ଏବେ ବନ୍ଦ ରହିଛି, କୌଣସି ପୂଜା ପାଠ ହେଉନି। ଏବେ ପୁଣି ସେ 3ଟା ପରେ ଖୋଲିପାରେ। ମୁଁ କହୁଥିଲି ଆପଣଙ୍କୁ ଯେ କେମିତି ଶିରିଡ଼ି ସାଇ ବାବାଙ୍କ ଲୋକପ୍ରିୟତା ବଢ଼ୁଥିବାରୁ ଭୁବନେଶ୍ୱର ସହରରେ 30ରୁ ଅଧିକ ମନ୍ଦିର ଗଢ଼ି ଉଠିଲାଣି। ଏବଂ ମୋ ନାଁ ବିମଳ ପ୍ରସାଦ, ମୁଁ ଆପଣଙ୍କୁ ଏ ପ୍ରକାର ତଥ୍ୟ ଉପସ୍ଥାପନ କଲି। ଧନ୍ୟବାଦ।